ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ଓଡ଼ିଆ ସ୍ତ୍ରୀ ଲୋକ ସାବିତ୍ରୀ ସାଜି ନିଜେ ନିଜେ ହଜବେଣ୍ଡକୁ ପୂଜା କରନ୍ତି ସେଦିନ। ତ ମୁଁ ବି ସେମିତି ଓଷା କରିଥିଲି ମୋ ହଜବେଣ୍ଡଙ୍କ ପାଇଁ। କିନ୍ତୁ ଓଷା ଟାଇମ୍ରେ ସବୁ ସ୍ୱାମୀଙ୍କର କମ୍ପ୍ଲେନ୍ ଥାଏ କି ସବୁଦିନ ଆମକୁ ପଚାରୁନା, ଗୋଟେ ଦିନ ସାବିତ୍ରୀ ଓଷା ଦିନ ଆମକୁ ପତି ସେବା ମିଳୁଛି, ବାକି ସବୁଦିନ ତ ଛାଡ଼ିଦିଅ। ତ ଛାଡ଼ନ୍ତୁ ସେ କଥା ସବୁ। ଗାଧେଇ ବାଧେଇ ମୁଁ ତଳକୁ ପଳେଇ ଆସିଲି ମନ୍ଦିରକୁ। ଆଜି ଆଣିଥିଲି ଗୋଲାପ ଫୁଲ ଠାକୁରଙ୍କ ପାଇଁ ଚଢ଼େଇବା ଲାଗି ଠାକୁରଙ୍କ ପାଖରେ। ଘର ପୂଜା ସାରି ପଳେଇ ଆସିଲି ମନ୍ଦିରକୁ। ମନ୍ଦିର ପୂଜା ସାରିକି ଆସିଲି ଟେଲର ପାଖକୁ। ଟେଲରରେ ମୋର ସେ ନୂଆ ଶାଢ଼ୀର ବ୍ଲାଉଜ ପିସ୍ କଟାଇବାର ଥିଲା, କାହିଁକିନା ପୂଜା ହେଇସାରିଲା ପରେ ଆଉ କଟେଇ ହେବ ନା। ତାପରେ ମନ୍ଦିରରୁ ଆସି ମୁଁ ବାହାରି ଗଲି ମନ୍ଦିରକୁ ଯିବା ଲାଗି। ଚୁଡ଼ି ପିନ୍ଧୁଥିଲି ଗୋଟେ ଡିଜାଇନର ପ୍ଲେନ୍, ଗୋଟେ ହାତରେ ଏମିତିଆ ଡିଜାଇନ ପିନ୍ଧୁଥିଲି, ଗୋଟେ ହାତରେ ଏମିତିଆ ଡିଜାଇନ। ଆପଣମାନଙ୍କୁ କେଉଁ ଡିଜାଇନଟା ଭଲ ଲାଗୁଛି, ମୋତେ କୁହନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ 2K complete କରିକି 3K complete କରିବାକୁ ଆସିଛି। ତ ଆପଣମାନେ ଆହୁରି ଅଧିକା ମାତ୍ରାରେ ଦେଖନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଣିଛି ଲଗେଇଲେ, କୋଉଠି ଲଗେଇବାର ଅଛି ଜଣା ନାହିଁ। ବାସ୍ ଟ୍ରାଏ କରୁଛୁ କୋଉଠି ୟାକୁ ଲଗେଇବି। ତାପରେ ମନ୍ଦିରକୁ ବାହାରି ପଡ଼ିବା ଆମେ। ଭଲ ଲାଗୁଛି। ଆଉ ଏଇ ଶାଢ଼ୀ ପିନ୍ଧୁଛି, ଏମିତିଆ ସେଟିଂ କରିଲି। ଏଇଟା କେମିତି ଲାଗୁଛି କୁହନ୍ତୁ। ତୁମ ଯେଉଁ ହେୟାରରେ ଲଗେଇବା ପାଇଁ ଆଣିଥିଲି, ମୋତେ ଜଣା ନାହିଁ କେଉଁଠି ଲଗେଇବାର। ତ ମୁଁ ପଛପଟେ ଗଣ୍ଠି ପାରି ସେମିତି ଲଗେଇ ଦେଇଥିଲି। ମୁଁ ନେଟ୍ରେ ଦେଖିବି କେମିତି ଲଗାନ୍ତି, ତାପରେ ଷ୍ଟାଇଲିଂ କରି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଲଗେଇଛି, ୟୁଜ୍ କରୁଛି ସେ ହେୟାର ଆକ୍ସେସରି କି। ତାପରେ ଫେସ୍ ୱାଶ୍ କରି ମୁଣ୍ଡ କୁଣ୍ଡେଇକି ପଳେଇ ଆସିଲେଣି। ମଶ୍ଚରାଇଜ୍ ପାଇଁ ଲଗେଇଛି ଆଲୋଭେରା ଜେଲ୍। ତାପରେ ମୁଁ ପ୍ରାଇମର ଲଗେଇ ଦେଇଛି ଲାକ୍ମିର। ଫେସ୍ରେ ଲଗେଇ ସାରିଲିଣି, ବେକ ବାକି ଥିଲା, ତ ବେକରେ ଟିକେ ଲଗେଇ ଦେଉଛି, ମିସମ୍ୟାଚ୍ ହେଇଯିବ କଲର୍। ମୋର ଏଥର ହେଇଥିଲା ଦୁଇ ଖଣ୍ଡ ଶାଢ଼ୀ। ଗୋଟେ ମୁଁ ପୂଜା କରିବାକୁ ନେଇଥିଲି, ଗୋଟେ ମୁଁ ପିନ୍ଧିଛି। ଦେଖନ୍ତୁ, ଗୋଟେ ଅନଲାଇନ୍ ମଗେଇଥିଲି ଆଉ ଗୋଟେ ଦୋକାନରୁ ସପ୍ରୁ ଯାଇ ଆଣିଥିଲି। ଆପଣମାନଙ୍କ ଭିତରୁ କିଏ କହିପାରିବ କେଉଁଟା ଅନଲାଇନ୍ ମଗେଇଛି, କେଉଁଟା ସପ୍ରୁ ଆଣିଛି? ଆକ୍ଚୁଆଲି ସେମିତି ଶାଢ଼ୀ ମୁଁ ଗୋଟେ ଅନଲାଇନ୍ ମଗେଇଥିଲି, ରିଟର୍ନ କରିକି ସପ୍ରୁ ଯାଇକି ଆଣିଥିଲି। ଅନଲାଇନ୍ ଶାଢ଼ୀର କ୍ୱାଲିଟି ଭଲ ନଥିଲା। ତ ମୁଁ ଲାକ୍ମିର ପ୍ରାଇମର ଲଗେଇ ସାରି ଲାକ୍ମିର ମୁଁ ଫାଉଣ୍ଡେସନ୍ ଲଗାଉଛି, ଲୁଜ୍ ପାଉଡ଼ର, ତାପରେ କମ୍ପାକ୍ଟ ପାଉଡ଼ର ଲଗେଇକି ମୋ ମେକଅପ୍କୁ ମୁଁ କମ୍ପ୍ଲିଟ୍ କରୁଛି। ତାପରେ ମୁଁ ଲିପ୍ ମଶ୍ଚରାଇଜର ଲଗେଇ ତାପରେ ଲିପଷ୍ଟିକ୍ ଲଗାଉଛି। ମୋ ମନ ପସନ୍ଦର ବିନ୍ଦି ଏଠି ଦିଲ୍ଲୀରେ ମିଳେନି। ଓଡ଼ିଶାରେ ତ ବହୁତ ଭେରାଇଟି ମିଳିଯାଏ, ଏଠି ବଟ୍ ମିଳେନି। ଏଠି କଲରଫୁଲ୍ ମିଳେ, ଅଲଗା ଅଲଗା କଲର୍ର ଲୋକ ସବୁ ଲଗାନ୍ତି, ବଟ୍ ମୁଁ ରେଡ଼୍ କଲର୍ କେବଳ ଲଗାଏ, ଯେଉଁଟାକି ଏବେ ମୁଁ ଲଗେଇଛି। ମୋତେ ସେମିତି ହିଁ ପସନ୍ଦ। ବହୁତ କଷ୍ଟରେ ଏଇ ଗୋଟେ ବିନ୍ଦି ମୁଁ ଖୋଜିକି ଆଣିଛି। ଏବେ ମୁଁ ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି ହେଇଯାଇଛି। କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୁଁ। ତାପରେ କଲି ଭିଡ଼ିଓ ଆଉ ଫଟୋ ସୁଟ୍। ଯେହେତୁ ଆମେ ୟୁଟ୍ୟୁବର, ଗୋଟେ ଫଟୋ ସୁଟ୍ କିମ୍ବା ଭିଡ଼ିଓ ସୁଟ୍ ନ କଲେ ହେବନି। ତାପରେ ଗଲେ ଆମେ ମନ୍ଦିରକୁ। ମନ୍ଦିର ପହଞ୍ଚିବାରେ ମୁଁ ଜାଳିଲି ଦୀପ ଆଉ ଧୂପ। ନନାଙ୍କୁ ବଢ଼େଇଦେଲି ମୋ ପୂଜା ଥାଳି। ନନା କରୁଥିଲେ ପୂଜା, ମୁଁ ତାପରେ ପଢ଼ିଲି ବ୍ରତ ବହି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଯମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆଁସଟି ସେହି, ସେଦିନ ଏ ବ୍ରତ ହୁଅଇ, ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ। ମନ୍ଦିରରେ ଖୋଳାଖୋଳି କାମ ଚାଲିଥିଲା, ତ ସେଥିପାଇଁ ଯେଉଁ ବହି ପଢ଼ିଥିଲି ବ୍ରତ ବହି, ସେଥିରେ କିଛି ଆବାଜ ଆସିଲା ନା, ସେଥିପାଇଁ ମୁଁ ଅଲଗା ପଢ଼ିକି ଆପଣମାନଙ୍କୁ ଶୁଣେଇଦେଲି। ଯଦି ଆପଣମାନେ କିଏ ଚାହୁଁଛନ୍ତି ପୁରା ବହି ମୁଁ ପଢ଼ିକି ଆପଣମାନଙ୍କ ପାଖକୁ ରେକର୍ଡ଼ିଂ ଭିଡ଼ିଓ ଛାଡ଼େ, ତ ଆପଣମାନେ କମେଣ୍ଟ କରି କହିଲେ ମୁଁ ନିଶ୍ଚିନ୍ତ କରିକି ପଠେଇଦେବି। ସ୍ୱାମୀଙ୍କ ପୂଜା ସାରିଦେଲି। ତାପରେ ସନ୍ଧ୍ୟାବେଳକୁ ମୋ ଝିଅ ପୁଅ ଲଢ଼େଇ ଲାଗିଥାନ୍ତି ଗୋଟେ ମନି ବ୍ୟାଙ୍କ ପାଇଁ, ଯେଉଁଟାକି ତା ମାଉସୀ ଝିଅ ପାଇଁ ପଠେଇଥିଲା। ଆଉ ଆଦି ଆଉ ଝିଅ ବହୁତ ଲଢ଼େଇ କରୁଥିଲେ ତା ପାଇଁ। ସେ କହୁଛି ମତେ ଦେ, ସେ କହୁଛି ମତେ ଦେ। ଆରେ, ମୁଁ ତ ପାଇଁ ଗୋଟେ ଭଲ ଜିନିଷ ତ ନେ। ହେ ଭଗବାନ! ଯଦି ଆପଣମାନଙ୍କ ଘରେ ଏମିତି ଦୁଇଟା ପିଲା ଲଢ଼େଇ ଲାଗୁଥିବେ, ଆପଣମାନେ ରିଲେଟ୍ କରିପାରୁଥିବେ କେମିତି ପିଲା ଲଢ଼େଇ ଲାଗନ୍ତି ଗୋଟେ ଜିନିଷ ପାଇଁ। ଯେଉଁଟା ଇଏ କହିବେ ମୋର ଦରକାର, ସେଇଟା ହିଁ ସେ କହିବ ସେ ମୋର ଦରକାର। ତାପରେ ନେକ୍ସଟ ଡେକୁ ସେ ପଡ଼ିଥିବ, କେହି ବି ତାକୁ ପଚାରୁନଥିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋ ଝିଅର ପ୍ରଥମ ବର୍ଥଡେ ସପିଂ ପାଇଁ ବହୁତ ବିଜି ରହିଥିବାରୁ ଭିଡ଼ିଓ ବହୁତ ଲେଟ୍ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରୁଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ନେକ୍ସଟ ଆମ ଝିଅର ବର୍ଥଡେ ଆସିବ, ତାର ଭିଡ଼ିଓ ମୁଁ ପକେଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଆଜିର ଭିଡ଼ିଓରେ ଏତିକି ରହିଲି। ନମସ୍କାର। ଆପଣମାନଙ୍କ ଦିନ କେମିତି ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭଲ ଥିବ ଆପଣମାନଙ୍କ ଦିନ।